नमस्कार आम विशेष आलोचना मत को स्वागत करुच्ची चिन्मयी मत आज विषय वस्तु रही बाजरे पुलिस कारण एमें कहूँ जो पूरी ब्रह्मगिरि बहुत चर्चित चित्तरंजन मृत्यु घटना को नहीं कारण जोजना बोर्ड उपाध्यक्ष संजय दास वर्मा पीए चित्तर जिते मृत्यु घटला से मृत्यु को नहीं आज पर्यंत आज को आठ दिन है कि एपर्यंत कौनसी निष्कर्ष में क्राइमब्रांच पहुंची प्रथम पुलिस तदंत प्रक्रिया आरंभ कला क्राइमब्रांच को हस्तांतर कर क्राइमब्रांच तदंत करुच्ची आज पर्यंत कौन निष्कर्ष में पहुंची अंतत एतिक राज्यवासी जाणी ना चित्तर मृत्युर कारण कौन चित्त मृत्यु गोटे दुर्घटना ना यह हत्या आदि हत्या हत्या पछरे किए कारण प्रथम पर लोके योजना बोर्ड उपाध्यक्ष संजय दास वर्मा को संप्रति नहीं अभियोग आनी अभियोग आणवार किसी समय पर यूटर्न नहीं चित्र सामना को आसीला पारिपार्श्विक स्थिति जहाँ बयान करूला जे चित्त को हत्या करा संपृक्तशाली व्यक्ति मान हाथ रही जो संजय दास वर्मा ना आसूला कितु या भितर जो आठ दिन पूरी सारी एपर्तंत कौन निष्कर्ष मिलना जहाँ को नहीं जो पूरीर विधायक रही जयंत षडंगी से बर्षि तबे से कौन तक प्रतिक्रिय आसतु थे नजर पक जो आड़े की केस गति जाते लंबा समय है से पिला कथा आदाय करने जो भाव में पुलिस प्रशासन करुच्ची मत लगुन सत कथा बाहर भाई क्या गोटे बचाप उद्यम करा जेहेतु हाई प्रोफाइल केस अच्छी क्राइम ब्रांच को हस्तांतर कर किसी कथा लुचाइवा व्यवस्था कराने इतने दिन हो गला पंद्रह दिन दीर्घ पाखला कथा जाणी हो कौन पीका मला केमती मला पोस्टमार्टम रिपोर्ट आउ गोटे कथा कहूँ पिलाने गोटे कथ कह जो धारा अटक अच्छा ये पर्टिकुलर केसटा सीबीआई के देदेव उचित क्या विरुद्ध में करा उचित नुह पब्लिक जहाँ कथा होती या भितर किसी कथ रही क्या ना क्या बचा यह ड्रामा करा ना तदंत ठीक बाटे चलो कि न चलो ये कहवा सपक्ष नुहे कितु जो तदंत चली कारण तदंत बर्तमान दी प्रकार आम शुणु गोटे पुलिस तदंत कर गोटे बर्तमान क्राइम ब्रांच तदंत करुँ कथा उठला जितने क्राइम ब्रांच तदंत करुँ पुलिस तदंत करुँ कि आम हठात का जाना पाइल पीएम रिपोर्ट जो पीएम रिपोर्टा डिस्क्लोज हो गला जेत गोटे इनभेस्टिगेसन गोटे संस्था करुच्चाखक जा पूर्वर लोकलोचन को आसीगला पीएम रिपोर्ट जे ड्यू टू ड्राउनिंग जो तार मृत्यु होंड आक्सीडेट ये कथा उठला आम जी गणमाम शुनी चुना पेपर मध्यम देखी टी मध्यम देखीचु से जना पड़ी जहाँ से जो भी आक्सीडेट क्षेत्र होती ड्राउनिंग रोटी जगह ना आप देखिए से जो पोल तल को जी घास फास अच्छी नियर अबाउट 80 मीटर कि 100 फुट पर बोधे पानी सिस्टम अच्छी गोटे लोक से कमी गला गाड़ी जदि रोड क्या आम इनभेस्टिगेसन चली आम वकिल सब कह उचित नुहे क्या जो मैटर इनभेस्टिगेसन चली कौन सी तथ्य प्रकाश करने पूर्व पुलिस ही प्रकाश करवा उचित कौ कौ बाटर इनभेस्टिगेसन चली आम पुलिस इनभेस्टिगेसन को चैलेंज कर कथ कहवा उचित नुहे कितु बर्तमान आम शुणा को पाइल पीएम रिपोर्ट डिस्क्लोज हो गला विशेष रिपोर्ट आसी पीएम रिपोर्ट जो डिस्क्लोज है जो ड्राउनिंग आउ बर्तमान जो आक्सीडेट बर्तमान से किए ये कर तदन कर क्राइम ब्रांच तदन करुँ क्राइम ब्रांच तदन करने पूर्व ड्राउनिंग आने आक्सीडेट आसगलानी तेल यहाँ कौन बाटबरण है कि जे सीडीएम कहले जे बर्तमान कज अफ डेथ ड्यू टू ड्राउनिंग एंड आक्सीडेट ताले आमको एथर सन्देह होता मो मत जे पुलिस बोधे यही लाइट इनभेस्टिगेसन कर रिपोर्ट आसला धन्यवाद जय जगन्नाथ कितु पुलिस आम भरोसा अच्छी निश्चय सुचारू रूपे इनभेस्टिगेसन कर लोकलोचन को आणव जदि दोषी किए थे दोषी की दंड दिजो ये आम आईन प्रावधान ना लोक मैंने लोक आ पुलिस किए विश्वास करेंगे ना पुलिस अत्यंत विश्वास रहा दरकार पुलिस को तुरंत जिते शीघ्र इनभेस्टिगेसन करी किसी मृत्यु सन्धान पाँच बाकी लोक मारी सन्धान पाँच लोकलोचन को आने दरकार नहीं जब प्रकृत ड्यू टू कज अफ आक्सीडेट एंड ड्राउनिंग से भी लोकलोचन आसा दरकार कि इनभेस्टिगेसन पूर्व अलरेडी लोक जाणीगले द कज अफ डेथ इज ड्राउनिंग एंड कौन आक्सीडेट हूँ तो सही लाइट में बोलते इनभेस्टिगेसन हम जब दुर्घटना होता है तो दुर्घटना क्या सागर गोटे गाड़ी आउ गोटे गाड़ी की बाड़े थी ना एक गाड़ी कौन सी कांथ कि
ପଥର କିମ୍ବା କେଉଁଥିରେ ବି ବାଡ଼ିଥିବ ସେ ବିଷୟରେ କୌଣସି ସବିଶେଷ ତଥ୍ୟ ମିଳୁନାହିଁ, ଖାଲି ଦୁର୍ଘଟଣା ଘଟିଥିଲା ସେ କହୁଛି। ସେ ଆଧାରରେ ତ ତଦନ୍ତ କରିହେବ ନାହିଁ। ଦୁର୍ଘଟଣା ଯଦି ଘଟିଥିଲା ବାଇକ୍ ଯେଉଁଠୁ ମିଳୁଛି ସେଠୁ ଚିତ୍ତରଞ୍ଜନ ପଲ୍ଲୀଙ୍କର ଶବ ଯେଉଁ ନଈ ତୁଠରୁ ମିଳିଲା ସେଟା 200 ମିଟର ଦୂରତା ହବ। ଏତେ ଦୂରତା ଜଣେ ଦୁର୍ଘଟଣା ଘଟିଲା ପରେ କେମିତି ରକ୍ତ ଜର୍ଜରିତ ତାଙ୍କ ଦେହରେ ବହୁତ କ୍ଷତାକ୍ତ ମିଳୁଛି। ଏତେ କ୍ଷତ ଥାଇକି କେମିତି ଗୋଟେ ଲୋକଟା ସେଠିକି ଯାଇକି ପୁଣି ନଈରେ ପଡ଼ିଲା, ତେଣୁ ନେଇକି କେହି ତାକୁ ନେଇକି ପକେଇଥିବ। ଏଇଭଳିଆ ନାନାଦି ସମସ୍ୟା ଭିତରେ, ନାନାଦି ଜଟିଳ ତତ୍ତ୍ୱ ଭିତରେ ଘଟଣା ଘଟିଛି ଏବଂ ଏକୁ ତଦନ୍ତ ଯଦିଓ CBI କରୁଛି କିନ୍ତୁ ତଥାପି ମୁଁ ସନ୍ଦେହ କାହିଁକି ନା ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଉଭୟ ଭାବେ ସଞ୍ଜୟ ଦାସ ବର୍ମା ଏ ଘଟଣାରେ ଜଡ଼ିତ ଅଛନ୍ତି। କାହିଁକି ନା ଏଇଟା ତାଙ୍କର ଜଣେ ସହକର୍ମୀଙ୍କର ହତ୍ୟା ମାମଲା ଏବଂ ସେ ସହକର୍ମୀ ମଧ୍ୟ BJD ଶାସକ ଦଳର ଯେଉଁ IT ସେଲ୍ ଦାୟିତ୍ୱରେ ମଧ୍ୟ ଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସେ ନିର୍ବାହନ କରୁଥିଲେ। ତେଣୁ ଏତେ ସହଜରେ ଏକ ଭାବିବା କଥା ନୁହେଁ ଏବଂ ଘଟଣାକୁ ଯଦି ଆମେ ତଦନ୍ତଭୁକ୍ତ ପୋଲିସ କରୁଛି କିମ୍ବା CBI କରୁଛି ତାହେଲେ ସବୁ ଦୃଷ୍ଟିକୋଣରୁ ନେବା ଦରକାର। ନଚେତ ଖାଲି ଉପର ଠାଉରିଆ ଗଣମାଧ୍ୟମ ଦ୍ୱାରା ଆମମାନଙ୍କର ମାନସିକତା ସହ ଖେଳିଲା ଭଳିଆ କୌଣସି ଅପପ୍ରୟାସ ନ କରନ୍ତୁ। ମୁଁ କହିବି ଜଗନ୍ନାଥ ନେଇଛି, ଜଗନ୍ନାଥ ନିଶ୍ଚିତ ଭାବରେ ହତ୍ୟା କରିଛି। ଯେଉଁ PM ରିପୋର୍ଟ ଆସିଛି ତାକୁ କିଛି ଲୋକ ତାକୁ ଏପଟ କରିକିରି ଇଏ ରିପୋର୍ଟଟାକୁ ବାଟବଣା କରିବା ପାଇଁ ଚେଷ୍ଟା କରିଛନ୍ତି, ଯିଏକି ମାନେ ଆମେ ଯାହା ତଦନ୍ତ କମିଶନର ପାଖରେ ବୟାନ ଦେଇଥିଲୁ ସେ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ ହେଇନାହାନ୍ତି। ଅରୁଣ ସାହୁ, ଅରୁଣ ମିଶ୍ରଙ୍କ ନାଁ ନେଇଥିଲୁ ଆମେ, ଆମର କ୍ରାଇମବ୍ରାଞ୍ଚକୁ କହିଥିଲୁ। ଅରୁଣ ମିଶ୍ର ଏମିତି ଅରୁଣ ମିଶ୍ର ସହିତ ଆମ ଚିତ୍ତର ଝଗଡ଼ା ହେଇଥିଲା, ତେଣୁ ସିଏ ସମ୍ପୃକ୍ତ ଥାଇପାରନ୍ତି। ଇଏ କଥା ଏପର୍ଯ୍ୟନ୍ତ ସେ ତଦନ୍ତ କମିଶନର ପରିସରଭୁକ୍ତ ହେଇଛନ୍ତି କି ନାହିଁ ଆମେ କିଛି ଜାଣିପାରୁନୁ, କିନ୍ତୁ ନିଶ୍ଚିତ ଭାବରେ ଜଗନ୍ନାଥ ନେଇକିରି ତାକୁ ମାରିକିରି କେମିତି ମାନେ ପାଣିରେ ବୁଡ଼ିକି ମରିଛି ବୋଲି ତାକୁ ରୂପ ଦେବା ସେଇଆ ଚେଷ୍ଟା ଚଳେଇଛି। ଆପଣ ଶୁଣୁଥିଲେ ଯେ ପୁରୀର ଯେ ବିଧାୟକ ରହିଛନ୍ତି ଜୟନ୍ତ ଷଡ଼ଙ୍ଗୀ, ତାଙ୍କର ରିଆକ୍ସନ୍ ଶୁଣୁଥିଲେ, IGPଙ୍କ ରିଆକ୍ସନ୍ ଶୁଣୁଥିଲେ ଏବଂ ସାଧାରଣ ଲୋକ ମଧ୍ୟ ପ୍ରଶ୍ନ ଉଠାଇଲେଣି ତଦନ୍ତ ପ୍ରକ୍ରିୟାକୁ ନେଇ। ବାବଦରେ ଆଲୋଚନା କରିବା ଆଲୋକ ଆମ ପ୍ରତିନିଧି ପୁରୀରୁ ଆମ ସହିତ ଯୋଡ଼ି ହେବେ, କାଳୁଚରଣ ବ୍ରହ୍ମଜ୍ଞାନ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋକ ମଧ୍ୟ ଯୋଡ଼ି ସାରିଛନ୍ତି। ଆଲୋକ ପାଖକୁ ପ୍ରଥମେ ଯିବା। ଆଲୋକ, ବର୍ତ୍ତମାନ ସାଧାରଣ ଲୋକ ମଧ୍ୟ ପ୍ରଶ୍ନ ଉଠାଇଲେଣି, ପୂର୍ବରୁ ଯେଉଁ କଥା ଆମେ ସନ୍ଦେହ କରୁଥିଲେ ଯେ ହୁଏତ ତଦନ୍ତ ବାଟ ମାରଣା ହୋଇପାରେ, ତାର ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁଛି। IGP ପ୍ରଶ୍ନ ଉଠାଉଛନ୍ତି ଏବଂ ପୁରୀ ବିଧାୟକ ମଧ୍ୟ ପ୍ରଶ୍ନ କରୁଛନ୍ତି, ବାସ୍ତବିକ ତଦନ୍ତ ହେଉଛି ନା ତଦନ୍ତ ହେଉନି, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଚୁପ୍ ବସୁଛି। ନିଶ୍ଚିତ ତୁମେ ଆପଣ ଜାଣିଛନ୍ତି ବହୁଚର୍ଚ୍ଚିତ ପୂର୍ବତନ ବିଧାୟକ ବ୍ରହ୍ମଗିରିର ସଞ୍ଜୟ ଦାସ ବର୍ମାଙ୍କର PA ଚିତ୍ତରଞ୍ଜନ ପଲ୍ଲୀଙ୍କର ମୃତ୍ୟୁ ଘଟଣାକୁ ପାଖାପାଖି ଏକ ସପ୍ତାହ ବିତିଲାଣି ପଛେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କୌଣସି ନିଷ୍କର୍ଷ ନିର୍ଯ୍ୟାସରେ ପହଞ୍ଚି ନାହିଁ, କ୍ରାଇମବ୍ରାଞ୍ଚ କୌଣସି କ୍ଷୀୟ କାଢ଼ି ପାରିନାହିଁ। ଏହାରି ଭିତରେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ସମ୍ବେଦନଶୀଳ ପ୍ରତିକ୍ରିୟା ଗତକାଲି ଦେଇଛନ୍ତି ମୃତ ଚିତ୍ତରଞ୍ଜନ ପଲ୍ଲୀଙ୍କର ବଡ଼ ବାପା ପୂର୍ଣ୍ଣଚନ୍ଦ୍ର ପଲ୍ଲୀ। ସେ ସିଧାସଳଖ ଜଣେ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି। ସେ ବ୍ୟକ୍ତି ଜଣକ ହେଉଛନ୍ତି ଅରୁଣ ମିଶ୍ର, ଯିଏକି ସଞ୍ଜୟ ଦାସ ବର୍ମାଙ୍କର ପୂର୍ବତନ PA ଏବଂ ସିଏ ବ୍ୟକ୍ତି ଜଣଙ୍କ କଥା ମଧ୍ୟ କ୍ରାଇମବ୍ରାଞ୍ଚକୁ ବାରମ୍ବାର ତାଙ୍କ ବଡ଼ ବାପା କହିଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଅରୁଣ ମିଶ୍ରଙ୍କୁ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତକୁ ଆଣିନାହିଁ। ଏବଂ ଅରୁଣ ମିଶ୍ର ପୂର୍ବ କହିପାରିବା ସଞ୍ଜୟ ଦାସ ବର୍ମାଙ୍କର ପୂର୍ବତନ PA ଥିଲା, ଅର୍ଥାତ୍ ଗୋଟେ PA ପଦବୀକୁ ନେଇକି ବୋଧ ହୁଏ ହତ୍ୟାକାଣ୍ଡ କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଆପଣ ଦେଖୁଛନ୍ତି ପୁରୀ ବିଧାୟକ ମଧ୍ୟ ଆଜି ଗତକାଲି ବିସ୍ଫୋରକ ବୟାନ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ତାଙ୍କର ଭରସା ଆସୁନି ଏବଂ କାହାକୁ ନା କାହାକୁ ଗୋଟେ ଖସାଇ ଦେବାକୁ ଉଦ୍ୟମ କରାଯାଉଛି। ନିଶ୍ଚିତ ଭାବରେ କହିପାରିବା ଛୋଟ ଛୋଟ ମାଛଙ୍କୁ ତ ଧରାଯାଇଛି କିନ୍ତୁ ବଡ଼ ମାଛଙ୍କୁ ଖସାଇ ଦିଆଯିବନି ତ, କାରଣ କ୍ରାଇମବ୍ରାଞ୍ଚ ଅନେକ ନଜିର ରହିଛି, କ୍ରାଇମବ୍ରାଞ୍ଚ ସଠିକ୍ ନିଷ୍କର୍ଷରେ ପହଞ୍ଚି ପାରିନାହିଁ, ସଠିକ୍ ଦିଗରେ ତଦନ୍ତ କରିପାରିନାହିଁ। ପାଖାପାଖି ଘଟଣାକୁ 8-9 ଦିନରୁ 10 ଦିନ ହେଲାଣି ଚିନ୍ମୟୀ, ବର୍ତ୍ତମାନ ସୁଦ୍ଧା କୌଣସି ହାତ ପୁରା ପୋଲିସର ହାତ ଖାଲି ରହିଛି। ସେପଟେ କ୍ରାଇମବ୍ରାଞ୍ଚ ADG ପୁରାପୁରି ସରଜମିନ ତଦନ୍ତ କରିଛନ୍ତି, ଘଟଣାସ୍ଥଳକୁ ଯାଇଥିଲେ, ଗଡ଼ମୃଗସରା ଯେଉଁଠାରେ କି ଦୁର୍ଘଟଣା ହୋଇଥିଲା ଜଗାକୁ ଉଦ୍ଧାର କରାଯାଇଥିଲା ସେହି ସ୍ଥିତିକୁ ଅନୁଧ୍ୟାନ କରିଥିଲେ, ଗ୍ରାମବାସୀମାନଙ୍କ ଠାରୁ ବୟାନ ରେକର୍ଡ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନଈ ପଠାରୁ ଯେଉଁ ମୃତଦେହ ଚିତ୍ତରଞ୍ଜନଙ୍କର ଠାବ କରାଯାଇଥିଲା ସେଠାକୁ ଯାଇକି ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ସେ ଯିବା ପୂର୍ବରୁ ମଧ୍ୟ SIT ପୁରାପୁରି ଗଠନ କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଶିଶିର ମିଶ୍ରଙ୍କ ନେତୃତ୍ୱରେ 4 ଜଣ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ସମସ୍ତେ ଛାନଭିନ କରିଛନ୍ତି, ସମସ୍ତେ ସରଜମିନ ତଦନ୍ତ କରିଛନ୍ତି କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ତରଞ୍ଜନ ପଲ୍ଲୀଙ୍କ
ଜଣଙ୍କ ମୃତ୍ୟୁ କେଉଁ ଘଟଣାରୁ ହୋଇଛି ତାହା ବର୍ତ୍ତମାନ ପୋଲିସ ପ୍ରାୟ କ୍ରାଇମବ୍ରାଞ୍ଚ ଲୋକଲୋଚନକୁ ଆଣିନାହିଁ, ଯାହାଫଳରେ କି ସମସ୍ତଙ୍କର ମନରେ ଗୋଟିଏ ଦୋଛକି ରହୁଛି। ଏବଂ ସଞ୍ଜୟ ଦାସ ଶର୍ମାଙ୍କ କଥା ଯେହେତୁ ସମ୍ପୃକ୍ତି ଆଣିଥିଲେ ଧର୍ମପତ୍ନୀ ଚିତ୍ତରଞ୍ଜନଙ୍କର, ସଞ୍ଜୟ ଦାସ ଶର୍ମାଙ୍କୁ ବୋଧ ହୁଏ ବର୍ତ୍ତମାନ ସୁଦ୍ଧା ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିନାହିଁ। ଯଦି ସଞ୍ଜୟ ଦାସ ଶର୍ମାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଥିଲା, ଯଦି ସଞ୍ଜୟ ଦାସ ଶର୍ମାଙ୍କ ବିରୋଧରେ ତାଙ୍କ ଧର୍ମପତ୍ନୀ ଅଭିଯୋଗ କରିଥିଲେ, ଯଦି ସଞ୍ଜୟ ଦାସ ଶର୍ମାଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ସୁଦ୍ଧା କରିନାହିଁ, ତେବେ ନିଶ୍ଚିତ ଭାବେ ତଦନ୍ତ ଏକପାଖିଆ ହେଉଛି ବୋଲି ଆମେ କହିପାରିବା। ତଦନ୍ତ ନିରପେକ୍ଷ କଦାପି ହେବ ନାହିଁ, କାରଣ ଓଡ଼ିଶାରେ ଅନେକ ନଜିର ରହିଛି। ଯେତେବେଳେ ନେତା ମନ୍ତ୍ରୀମାନେ ସାମିଲ ରହନ୍ତି ଘଟଣାରେ, କେଉଁଠି ନା କେଉଁଠି ତଦନ୍ତ ବାଟବଣା ହୁଏ। ସେପଟେ ଜଗାର ଘରକୁ ମଧ୍ୟ ଯାଇଥିଲେ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପୁରାପୁରି ସରଜମିନ ତଦନ୍ତ କରିଥିଲେ। ଏବଂ ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ତାଙ୍କ ବଡ଼ବାପା ରଖୁଛନ୍ତି, ପୋଷ୍ଟମର୍ଟମ ରିପୋର୍ଟକୁ ବାଟବଣା କରାଯାଇଛି ବୋଲି ମଧ୍ୟ ସିଧାସଳଖ କହୁଛନ୍ତି। ଯେହେତୁ ପୋଷ୍ଟମର୍ଟମ ରିପୋର୍ଟରେ CDMO ଚାର୍ଜରେ ରହିଥିବା ADMO ପ୍ରଣବ ଶଙ୍କର ଦାସ ସିଧାସଳଖ କହିଲେ ଏହା ଦୁର୍ଘଟଣା ଏବଂ ପାଣିରେ ବୁଡ଼ିକରି ହୋଇଛି ବୋଲି କହିଲେ, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ମଧ୍ୟ ସନ୍ଦେହ ଉପୁଜିଲାଣି। କିନ୍ତୁ ନିହାତି ଭାବରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି କ୍ରାଇମବ୍ରାଞ୍ଚ କେଉଁ ଦିଗକୁ ନେଇ ତଦନ୍ତ କରୁଛି। ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ଅନେକ ଲୋକଙ୍କର ସରିଲାଣି ଯେଉଁମାନେ ଘଟଣା ସହିତ ସମ୍ପୃକ୍ତି ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଘଟଣାକୁ 9-10 ଦିନ ବିତି ଯାଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚର ହାତ ଖାଲି କ'ଣ ପାଇଁ ରହିଛି, ଦିନ ପରେ ଦିନ ଯେତିକି ଗଡ଼ି ଚାଲିବ ଚିନ୍ମୟୀ ଆପଣ ଜାଣିଥାନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଉଛି ଯେ ପୋଷ୍ଟମର୍ଟମ ରିପୋର୍ଟକୁ ଡିସ୍କ୍ଲୋଜ୍ କରାଯାଇଛି। ମାନେ ସମସ୍ତେ ଜାଣିସାରିଲେଣି ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିଛି, ପୋଲିସ ସେ ବାବଦରେ ପୁରା ବିସ୍ତୃତ ଭାବରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ପୂର୍ବରୁ ଆଉ ପୁରା ଘଟଣାକୁ ଆକ୍ସିଡେଣ୍ଟର ମୋଡ଼ ଦିଆଯାଉଛି, ଯେଉଁଟାକି ସମ୍ଭବ ନୁହେଁ, କାରଣ ପାରିପାର୍ଶ୍ୱିକ ସ୍ଥିତି ଅନେକ କଥା କହୁଛି। ପରବର୍ତ୍ତୀ ସମୟରେ ଆଲୋକ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଆଲୋଚନା କରିବା। କାଳୁ ମଧ୍ୟ ଆମ ସହିତ କାଳୁଚରଣ ଯୋଡ଼ି ହେଉଛନ୍ତି ବ୍ରହ୍ମଗିରିରୁ ଆମ ପ୍ରତିନିଧି। କାଳୁଚରଣ କଥା ହେଉଛି ଯେ ପୂର୍ବରୁ ହିଁ ଆମେ ସନ୍ଦେହ କରୁଥିଲେ କେଉଁଠି ନା କେଉଁଠି ଘଟଣା ପୁରା ଘଟଣାରେ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ତଦନ୍ତ ପ୍ରକ୍ରିୟାକୁ ବିଳମ୍ବ ନ କରାଯାଉ, ପ୍ରମାଣ ନଷ୍ଟ ନ ହେଉ ଏବଂ ନିରପେକ୍ଷ ତଦନ୍ତ ହେଉ, କିନ୍ତୁ ବର୍ତ୍ତମାନ ସବୁଥିରେ ବିଚ୍ୟୁତି ବ୍ୟତିକ୍ରମ ଦେଖିବାକୁ ମିଳୁଛି। ସାଧାରଣତଃ ବର୍ତ୍ତମାନ ପରିବାର ଲୋକେ ଯେଉଁ ରହିଛନ୍ତି, ଖାସ କରି ତାଙ୍କ ପତ୍ନୀ ରହିଛନ୍ତି ଚିତ୍ତଙ୍କର, ତାଙ୍କୁ ବର୍ତ୍ତମାନ ତାଙ୍କର ବୟାନକୁ ନେଇକରି ପୋଲିସ ତଦନ୍ତ କରୁଛି ନା କେବଳ ଯେ ଏଇ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଏବଂ କେମିତି ଗୋଟେ ଆଳ ଦିଆଯିବ, ଭିନ୍ନ ମୋଡ଼ ଦିଆଯିବ ସେ ନେଇକି ପୋଲିସ ଚେଷ୍ଟା କରୁଛି। ନିଶ୍ଚିନ୍ତ ଭାବରେ ଚିନ୍ମୟ, ଦେଖନ୍ତୁ ଯେତେବେଳେ ପୁରୀ ପୋଲିସ ତଦନ୍ତ କରୁଥିଲା, ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କର ଅର୍ଥାତ୍ ଚିତ୍ତରଞ୍ଜନ ପଲ୍ଲାଙ୍କର ବାପା ବଡ଼ବାପାଙ୍କର ମଧ୍ୟ ପୁରୀ ପୋଲିସ ଉପରେ ବିଶ୍ୱାସ ଭରସା ପାଇଲାନି, ଯାହାଫଳରେ କି କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ପାଇଁ ନିର୍ଦ୍ଦେଶ ଦେଲେ ଏବଂ ଦାବି ଜଣାଇଲେ, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କଲା। କିନ୍ତୁ ଗୋଟେ ବଡ଼ କଥା ହେଉଛି ଆଜି ଚିତ୍ତରଞ୍ଜନ ପଲ୍ଲାଙ୍କର ଦୋସାହ କାର୍ଯ୍ୟ, ତ ସେଥିପାଇଁ ଗୋଟେ ପ୍ରକାର ପରିବାର ଲୋକେ ପୁରା ମର୍ମାହତ ଅଛନ୍ତି, କାରଣ ଆଜି ପର୍ଯ୍ୟନ୍ତ ପୋଲିସ ହାତରେ ବି ଚିତ୍ତ ମୃତ୍ୟୁର ରହସ୍ୟ ଲାଗିପାରୁନି କି ଅଭିଯୁକ୍ତ କିଏ ବି ଏପର୍ଯ୍ୟନ୍ତ ସ୍ପଷ୍ଟ ଚିହ୍ନଟ କରିପାରୁନି କ୍ରାଇମବ୍ରାଞ୍ଚ କି ପୋଲିସ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେତେବେଳେ ଚିନ୍ମୟ ଆପଣ ନଜର ପକାଇବେ, ପ୍ରଥମ ଦିନ ପତ୍ନୀଙ୍କର ଅଭିଯୋଗ ଥିଲା ସଞ୍ଜୟ ଦାସ କୁମାର ବର୍ମା ତାଙ୍କ ସ୍ୱାମୀଙ୍କୁ ମାରିଦେଇଥିବାର, ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବରବାପା SPଙ୍କ କାର୍ଯ୍ୟାଳୟରେ ସଞ୍ଜୟ ଦାସ ବର୍ମାଙ୍କ ସହ ଯାଇ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିଲେ ଏବଂ ସେଠାରେ ମଧ୍ୟ ପ୍ରତିକ୍ରିୟା ରଖି କହିଥିଲେ ସଞ୍ଜୟ ଦାସ କୁମାର ବର୍ମା ଏ ସମ୍ପର୍କରେ ଏ ଘଟଣାରେ ସମ୍ପୃକ୍ତ ନାହାନ୍ତି ଏବଂ କ୍ରାଇମବ୍ରାଞ୍ଚ ଆମେ ତଦନ୍ତ ଦାବି କରୁଛୁ, କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ଭରସା ଅଛି। କିନ୍ତୁ ଗତକାଲି ଯେଉଁ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଛନ୍ତି, ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଅର୍ଥାତ୍ ସାର୍ବଜନୀନ ଯେତେବେଳେ କରାଯାଉଛି, କେଉଁଠି ନା କେଉଁଠି ତାଙ୍କ ବରବାପା ଏହାକୁ ସହଜରେ ଗ୍ରହଣ କରିପାରନ୍ତି, ସେ ମଧ୍ୟ ଏ କଥା କହିଛନ୍ତି କି ପୋଷ୍ଟମର୍ଟମକୁ କେଉଁଠି ନା କେଉଁଠି ତଦନ୍ତକୁ ବାଟମଣା କରାଯାଉଛି, ଆଉ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସୁଛି ତାହାକୁ ଆମେ ଗ୍ରହଣ କରିବୁ ନାହିଁ। ତେବେ କେଉଁଠି ନା କେଉଁଠି ତାଙ୍କ ବରବାପାଙ୍କର ଗତକାଲି ଯେଉଁ ପ୍ରତିକ୍ରିୟା ଆସିଥିଲା ସେଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ତାଙ୍କ ବରବାପା ମଧ୍ୟ ଏ କଥା କହୁଛନ୍ତି, କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ତାଙ୍କର ବିଶ୍ୱାସ ଭରସା ନାହିଁ। ଏକଥା ଆମେ ଏଥିପାଇଁ କହୁଛୁ, ତାଙ୍କ ବରବାପାଙ୍କ ପ୍ରତିକ୍ରିୟାକୁ ଯଦି ଆପଣ ନଜର ପକାଇବେ, ତେବେ ବରବାପା କହିଛନ୍ତି ତଦନ୍ତକୁ ବାଟମଣା କରୁଛନ୍ତି କେହି ଏକ ବ୍ୟକ୍ତି, ତାହେଲେ ସିଏ କେଉଁ ବ୍ୟକ୍ତି? ଯଦି ପରିବାର ଲୋକେ ମଧ୍ୟ ସନ୍ଦେହ ସୃଷ୍ଟି କଲେଣି, କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ତଦନ୍ତକୁ ବାଟମଣା କରାଯାଉଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ସେ ରିପୋର୍ଟକୁ ବାଟମଣା କରିକି ମଧ୍ୟ ରିପୋର୍ଟ କରାଯାଇଛି, ଯାହାକୁ କି ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଖୋଦ ଚିତ୍ତରଞ୍ଜନ ପଲ୍ଲାଙ୍କ ବରବାପା ଏ ଅଭିଯୋଗ ଗତକାଲି କ୍ୟାମେରା ସାମ୍ନାରେ ଅର୍ଥାତ୍ କୁହାଯାଇପାରିବ ଗଣମାଧ୍ୟମ ପ୍ରତିକ୍ରିୟା କଥା ହେଉଛି ଯେ ବର୍ତ୍ତମାନ ସମସ୍ତେ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, କେଉଁଠି ନା କେଉଁଠି କେବଳ ଯେ କ୍ରାଇମବ୍ରାଞ୍ଚକୁ ଢାଲ କରାଯାଉଛି ବୋଲି ଏକଥା ମଧ୍ୟ ବିଧାୟକ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି। ବାସ୍ତବିକ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ କ୍ରାଇମବ୍ରାଞ୍ଚ ପାଇଁ, ପୋଲିସ ଡିପାର୍ଟମେଣ୍ଟ ପାଇଁ, ଯେ ସତ ସାମ୍ନାକୁ ଆଣିବା, ଯେତେ ପ୍ରଭାବଶାଳୀ ଲୋକ ଥାଆନ୍ତୁ ନା କାହିଁ ସତ ସାମ୍ନାକୁ ଆସିବା ଦରକାର, କାରଣ ଯେତେବେଳେ କୌଣସି ରାଜନୈତିକ ଅଭିଯୋଗ ବା ରାଜନୈତିକ ସମ୍ପୃକ୍ତି ଥାଏ କୌଣସି ଘଟଣାରେ ଯେତେବେଳେ ଅଭିଯୋଗ ଆସେ, ସେତେବେଳେ ଆମେ ଦେଖିଛେ ସବୁ ଘଟଣାକୁ ଚପାଇବା ପାଇଁ ଚେଷ୍ଟା କରାଯାଏ ରାଜନୈତିକ ପ୍ରେସରରେ। ଆସିବା ପରବର୍ତ୍ତୀ ସମୟରେ ଆଲୋଚନା କରିବା କାଳୁଚରଣ ଏବଂ ଆଲୋକ, କିନ୍ତୁ ଛୋଟ ବ୍ରେକ୍ ପରେ।
ବ୍ରେକ୍ ପରେ ଆମର ମତ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଛେ ଯେ ଚିତ୍ତରଞ୍ଜନ ମୃତ୍ୟୁ ଘଟଣାରେ ବର୍ତ୍ତମାନ ସମସ୍ତଙ୍କର ସନ୍ଦେହ ଉପଜିଲାଣି ଯେ ତଦନ୍ତ ପ୍ରକ୍ରିୟାକୁ କୋଟି ନା ଗୋଟିଏ ବାଟ ମାରଣ କରାଯାଉଛି। ବାବଦରେ ଆଲୋଚନା ପାଇଁ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଯୋଡ଼ି ହୋଇଛନ୍ତି ଏବଂ ଏହା ସହିତ ବ୍ରହ୍ମଗିରିରୁ କାଳୁଚରଣ ମଧ୍ୟ ଯୋଡ଼ି ହୋଇଛନ୍ତି। ପୁରୀକୁ ଯିବା ଆଲୋକ ଆଶୁତୋଷଙ୍କ ପାଖକୁ। ଆଲୋକ, କଥା ହେଉଛି ଯେ ଯଦି ଖାସ କରି ଘଟଣାକୁ ଭିନ୍ନ ମୋଡ଼ ଦେବା ପାଇଁ ଚେଷ୍ଟା କରାଯାଉଛି କିମ୍ବା ସଞ୍ଜୟ ଦାସ ବର୍ମାଙ୍କର ତାଙ୍କର ସମ୍ପୃକ୍ତି ରହିଛି, ତାହେଲେ କ୍ରାଇମବ୍ରାଞ୍ଚକୁ କାହିଁକି ତଦନ୍ତ ଭାର ପୋଲିସ ଡିଜି ଦେଲେ? କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କଲା, ଆପଣ ଦେଖନ୍ତୁ ପୁରା ଜଗାର ଘରକୁ ଯାଇଥିଲା ଯେଉଁ ଭଡ଼ାଘରେ ରହୁଛି, ଏବଂ ଜଗା ସହିତ କୌଣସି ମହିଳାର ସମ୍ପୃକ୍ତି କଥା ସାମ୍ନାକୁ ଆସିଲା ଏବଂ ତିନି ଜଣଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଗଲା। ଏହା ସହିତ ଜଗା ଏବଂ ତାଙ୍କ ଯେଉଁ ସରକାରୀ ପିଏସ୍ଓ ରହିଛନ୍ତି ସର୍ବେଶ୍ୱର, ସମସ୍ତଙ୍କୁ ନେଇକରି ପୋଲିସ ମଧ୍ୟ ଜେରା କଲା। ବାସ୍ତବିକ ଇଏ କ'ଣ ଜନସାଧାରଣଙ୍କୁ ଦର୍ଶାଇଲା? କାଳୁଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବା, କିନ୍ତୁ ବର୍ତ୍ତମାନ କାଳୁଙ୍କ ପାଖକୁ ଯିବା। କାଳୁ, ସମାନ ପ୍ରଶ୍ନ ରହିବ। ଆପଣ ଶୁଣୁଥିଲେ ଯେ ଖାସ କରି ଯଦି ପୋଲିସ ପ୍ରଥମରୁ ଏ ଘଟଣାକୁ ବାଟମାଣ କରିବା ପାଇଁ ଚେଷ୍ଟା କରୁଥିଲା, ତାହେଲେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେବା, ତାପରେ ପୁଣି ଏତେ ସବୁ ଯେ ଲାଏ ଡିଟେକ୍ସନ ଟେଷ୍ଟ କରିବା, ଏସବୁ କାହିଁକି ପୋଲିସ କରୁଥିଲା? କ'ଣ ଦର୍ଶାଉଛି, କ'ଣ ମାନେ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛି? ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଚିନ୍ମୟ ଜଣେ ଶାସକ ଦଳ ବରିଷ୍ଠ ନେତାଙ୍କ ବା ଏପରିକି ମଧ୍ୟ ପାୱାରଫୁଲ ବିଜେଡ଼ି ନେତାଙ୍କ ନାଁରେ ଗୋଟେ ବଡ଼ ସଙ୍ଗୀନ ଅଭିଯୋଗ ଆସିଲା, ହତ୍ୟା ପରି ଅଭିଯୋଗ ପରିବାର ଲୋକେ ଆଣିଲେ, ଯାହାଫଳରେ କି ଯେତେବେଳେ ପ୍ରଥମେ ପୁରୀ ପୋଲିସ ତଦନ୍ତ କରୁଥିଲା, ପୁରୀ ପୋଲିସ କାଳେ ତାର ସତକୁ ସାମ୍ନାକୁ ଆଣିଦେବ ଏ ଭୟ କି ଆଶଙ୍କା ଥିଲା। ହଠାତ୍ କୁହାଯାଇପାରେ ଦୁଇ ଦିନ ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁ କରୁ ସାଂସଦ କ୍ରାଇମବ୍ରାଞ୍ଚ ଦାୟିତ୍ୱ ନେଇଯିବ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପାଖାପାଖି ସପ୍ତାହେ ପୁରିବ, ଅଭିଯୁକ୍ତକୁ ଚିହ୍ନଟ କରିପାରିବନି, ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନାହିଁ ଯେ ଖାଲି ଆକୁ ତାକୁ ଉଠେଇ ଆଣିକି ଜେରା କରୁଛି କ୍ରାଇମବ୍ରାଞ୍ଚ, ତେବେ ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ଇଏ ଗୋଟେ ଡ୍ରାମା ପରିକା ଚାଲିଛି, ଯାହା ପରିବାର ଲୋକଙ୍କର ଅଭିଯୋଗ ବା ଯାହା ବିଧାୟକ ମଧ୍ୟ ପୁରୀ ବିଧାୟକ ପ୍ରତିକ୍ରିୟା ରଖୁଥିଲେ, କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ଭରସା ନାହିଁ, ସିବିଆଇ ତଦନ୍ତ। ଏହା ପ୍ରଥମ ଦିନରୁ ବିଜେପି ଦାବି କରିଆସୁଛି, ବ୍ରହ୍ମଗିରିରେ ଆନ୍ଦୋଳନ କଲା ବିଜେପି ଏବଂ ଗୋଟିଏ ଦାବି ରଖିଲା କ୍ରାଇମବ୍ରାଞ୍ଚ ନୁହେଁ ସିବିଆଇ ତଦନ୍ତ କଲେ ଚିତ୍ତରଞ୍ଜନ ମୃତ୍ୟୁର ରହସ୍ୟ ଉନ୍ମୋଚନ ହେବ। ତେବେ ଏଠି ବଡ଼ କଥା ହେଉଛି, ଯେହେତୁ ଗୋଟିଏ ପୋଲିସ ବିଭାଗ, ଓଡ଼ିଶା ପୋଲିସ କଥା କହିବା, କ୍ରାଇମବ୍ରାଞ୍ଚ ଯେହେତୁ ରାଜ୍ୟ ସରକାରଙ୍କ ଅଧୀନରେ ଏହି ଦୁଇଟି ବିଭାଗ ରହିଛି, ତେବେ କେଉଁଠି ନା କେଉଁଠି ଏ ଯେହେତୁ ଶାସକ ଦଳ ବିଧାୟକ ସରି ଶାସକ ଦଳର ନେତାଙ୍କ ନାଁରେ ଅର୍ଥାତ୍ ପୂର୍ବତନ ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସୁଛି, କେଉଁଠି ନା କେଉଁଠି ମିଳିମିଶି ଏ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ ଚାଲିଥିବା ବିଜେପି ଅଭିଯୋଗ ଆଣୁଛି। ଅପରପକ୍ଷରେ ପରିବାର ଲୋକେ ମଧ୍ୟ ଏହାକୁ ସ୍ୱୀକାର କରୁଛନ୍ତି କି ତଦନ୍ତକୁ ବାଟମଣା କରୁଛି କିଏ ଏକ ବ୍ୟକ୍ତି, ସେ ବ୍ୟକ୍ତିଙ୍କ କିଏ? ବରବାପାଙ୍କ ପ୍ରତିକ୍ରିୟାକୁ ଯଦି ନଜର ପକାଇବାକୁ ଯିବା, ଯଦି ଏହା ଉପରେ ବାସ୍ତବରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ବରବାପା ଯେଉଁ ଗତକାଲି ଗଣମାଧ୍ୟମ ପତ୍ରିକା ଦେଲେ ଏ ତଦନ୍ତକୁ ବାଟମଣା କରୁଛି ଜଣେ ବ୍ୟକ୍ତି, ସେ ଜଣେ ବ୍ୟକ୍ତିଙ୍କ କିଏ ଏ ପ୍ରଶ୍ନ ଉଙ୍କି ମାରୁଛି। ସେପଟେ ପୁରୀ ବିଧାୟକ ଏହାକୁ ନେଇ କହିଛନ୍ତି କେଉଁଠି ନା କେଉଁଠି ଯେଉଁ ଶାସକ ଦଳ ବିଧାୟକଙ୍କ ପୂର୍ବତନ ବିଧାୟକଙ୍କ ନାଁ ଆସୁଛି, ତ ଏହାକୁ କେଉଁଠି ନା କେଉଁଠି ତଦନ୍ତ ବାଟମଣା କରିବା ପାଇଁ ଇଏ ଗୋଟେ ପ୍ରକାର ଷଡ଼ଯନ୍ତ୍ର ରଚାଯାଉଛି, ଯାହା ମଧ୍ୟ ସାଧାରଣ ଆଲୋଚନା ହେଉଛି। ଚିନ୍ମୟୀ, ନିଶ୍ଚିନ୍ତ ଭାବରେ କାଳୁଚରଣ, କାରଣ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଯେଉଁ ହିସାବରେ ହେବା କଥା ସେଭଳି ହେଉନାହିଁ, କାରଣ ପ୍ରଥମ ବା ବଳିଷ୍ଠ ବୟାନ ହେଉଛନ୍ତି ଚିତ୍ତଙ୍କ ପତ୍ନୀ, କିନ୍ତୁ ତାଙ୍କ ଅଭିଯୋଗକୁ ନେଇକି ବା ତାଙ୍କ ବୟାନକୁ ବର୍ତ୍ତମାନ ନିଆଯାଉନାହିଁ। ହୁଏତ ତାଙ୍କ ଚିତ୍ତ ତାଙ୍କ ପତ୍ନୀଙ୍କ ସହିତ ସେୟାର କରିଥାଇ ପାରନ୍ତି ଯେ ପୂର୍ବରୁ କ'ଣ ସବୁ ଘଟଣା ଘଟିଥିଲା, ସେ କେଉଁ ସମସ୍ୟାରେ ଥିଲେ, କି କିଏ ତାଙ୍କର ଶତ୍ରୁ ଥିଲା, କି ଏ ବାବଦରେ ମଧ୍ୟ କୌଣସି ପ୍ରକାର ସୂଚନା ସାମ୍ନାକୁ ଆସୁନାହିଁ। ଆସିବି ପରବର୍ତ୍ତୀ ସମୟରେ ଆଲୋକଙ୍କ ପାଖକୁ ଆସିବି। ଆଲୋକ, କାଳୁ ଯେମିତି କହୁଥିଲେ, ବର୍ତ୍ତମାନ ସେ ବିରୋଧୀଙ୍କ କଥା କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ସମସ୍ତଙ୍କର ଗୋଟିଏ ଦାବି ଯେ ସିବିଆଇ ତଦନ୍ତ ହେଉ, ତାହେଲେ ତଦନ୍ତ ଆସିବି ପରବର୍ତ୍ତୀ ସମୟରେ ଆଲୋକଙ୍କ ପାଖକୁ, ହୁଏତ କିଛି ଇସ୍ୟୁଜ୍ ରହିଛି, କିନ୍ତୁ କାଳୁଙ୍କ ପାଖକୁ ଆସିବି। କାଳୁ, ଆପଣ ଯେମିତି କହୁଥିଲେ ଯେ ବାସ୍ତବିକ ଭାବରେ କଥା ହେଉଛି ସବୁ ଘଟଣାକୁ ସିବିଆଇକୁ ହସ୍ତାନ୍ତର କରାଯାଉ, ତାହେଲେ ରାଜ୍ୟ ପୋଲିସ କରିବ କ'ଣ, କ୍ରାଇମବ୍ରାଞ୍ଚ କରିବ କ'ଣ, ଆଉ ପୋଲିସ କ'ଣ କେବଳ ଯେ ଟ୍ରାଫିକ୍ ଚେକିଂ କରିବ, ଇଏ ହେଲମେଟ୍ ଚେକିଂ କରିବ, ଲାଇସେନ୍ସ ଚେକିଂ କରିବ, କିନ୍ତୁ ହତ୍ୟା ଘଟଣାରେ କ'ଣ ପୋଲିସର କିଛି ପାରଦର୍ଶିତା ନାହିଁ, ପୋଲିସ କ'ଣ କିଛି କାମ କରିପାରିବନି, ସତ ସାମ୍ନାକୁ ଆଣିପାରିବନି, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସିବିଆଇର ଆବଶ୍ୟକତା ରହିଛି? ଯେତେବେଳେ ପ୍ରଥମ ଦିନ ତାଙ୍କ ପତ୍ନୀ ଅଭିଯୋଗ ଆଣିଲେ ସଞ୍ଜୟ ଦାସ ବର୍ମାଙ୍କ ବିରୁଦ୍ଧରେ, ଏହାପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବାର ମଧ୍ୟ ଆବଶ୍ୟକତା ଥିଲା, ତାହାପରେ ପଚାରିଛି ନା ନାହିଁ ତାଙ୍କ ପତ୍ନୀକୁ, ସେ ସମ୍ପର୍କିତ ଗଣମାଧ୍ୟମକୁ କୌଣସି କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରତିକ୍ରିୟା ମିଳିପାରୁନାହିଁ। କିନ୍ତୁ ଆଉ ଗୋଟିଏ ଦ୍ୱିତୀୟ କଥା ହେଉଛି, ତାଙ୍କ ବରବାପା ଯେତେବେଳେ ଅରୁଣ ମିଶ୍ରଙ୍କର ନାଁ ମଧ୍ୟ ଗତକାଲି ଆଣିଲେ, ସେ ବାରମ୍ବାର କହୁଥାନ୍ତି ମୁଁ କ୍ରାଇମବ୍ରାଞ୍ଚକୁ ଅରୁଣ ମିଶ୍ରଙ୍କ ସମ୍ପର୍କରେ ପଚାରିଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଅରୁଣ ମିଶ୍ରକୁ ଟିକେ ଜେରା ବି କରିପାରୁନାହିଁ। ତେବେ ବଡ଼ କଥା ହେଉଛି, କିନ୍ତୁ ଆଉ ଗୋଟିଏ, ଯଦି ଏ ଦୁଇଟି କଥା ଛାଡ଼ି ଦେଇକି ଆଉ ଗୋଟିଏ କଥାକୁ ଚିନ୍ତା କରିବାକୁ ଯିବା, ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି,
जेहेतु से गृह विभाग अर्थात कहुपर जी आईन मंत्री अच्छा ना तो हत्या अभियोग जो विभाग पुलिस तदंत कर विभाग मंत्री ना हत्या अभियोग एपरिक गृह विभाग अच्छा कैप्टेन दिव्यशंकर मिश्र ना तो हत्या पर अभियोग तेज दुई जदि दुईट मंत्री कथ कह पुलिस विभाग तो हाथ रही तेज कि भाव में तदंत हम तानेकवास प्रश्न करदि शासक दल पूर्वतन विधायक अर्थात राज्य योजना बोर्ड उपाध्यक्ष संजय कुमार दास वर्मा और बीजेडी पावरफुल नेता संजय दास वर्मा ना अभियोग आउंठना के क्राइम ब्रांच हो पूरी पुलिस हो क्योंटा चापर वर्षवर्ती हो ए तदंत को बाटमणा कर साधारण चर्चा होपरपक्ष समस्ती गोटे दाबी जेहेतु ब्रह्मगिरी चित्तरंजन मृत्यु होती निश्चित भाव में ये प्रश्न उठा स्वाभाविक कारण पूर्व प्रथम ही घटनार भिन्न मोड़ देखाई जहाँ को लोक प्रश्न वर्तमान सुधा उठाइले जो घटना को दस दिन हो गला कि आज पर्यंत ये रहस्य पर्दा उठूनी जे चित्तंक मृत्यु कौन कारणपला आदिओ पुलिस से बाबद पूरा स्पष्ट सूचना दिंता हुए तो किसी निष्कर्ष बाहर किंतु एपर्यंत जो पोस्टमार्टम रिपोर्ट आसला विशेरा रिपोर्ट आज पर्यंत आसीना कि डिस्क्लोज हो सारी अनेक गुड़े दिग रही जो कि लोक मैंने वर्तमान अभियोग आने स्टार्ट कले पर लोक कथा कहतु विरोधी कहतु साधारण लोक कहतु आसवा आलोक पाखक आलोक कथा हो प्रत्येक क्षेत्र में सीबीआई तदंतर दाबी करुचे तेल राज्य पुलिस कर खाली कौन हेलमेट चेकिंग कर निश्चित राज्य पुलिस पारिवा पड़िया पर तो सीधा सड़क अनेक नजर रही प्रश्नवाची सृष्टि किंतु वर्तमान जो परिस्थिति सृष्टि आपड़ जानते जो भाई कालुचरण कहते आईन मंत्री नाँ अभोग दिव्यशंकर मिश्र नाँ अभोग संजय दास वर्मा नाँ अभोग विक्रम केशोरी आरब नाँ अभोग राज्य सरकार हेवीवेट मान नाँ बारंबार अभियोग पुलिस हाथ खाली यहाँ स्पष्ट अनुमय कर राज्य सरकार कौटना कौटी समस्त को घंट घोड़ ये घंट घोड़ा अभियान कितु बड़ कथा हूँ मृत चित्तरंजन पल्लईर मृत्युर खीय खोल केवल भिसेरा रिपोर्ट चिन्ह आपण जानी था पोस्टमार्टम रिपोर्ट तो बर्तमान डिस्क्लोज हो सारे किंतु भिसेरा रिपोर्ट ही बड़ गुमर खोल चित्तरंजन पल्लईर मृत्यु किभली क्यों समय मृत्यु होगा पानी में बुड़ी तर मृत्यु होता ना किए हत्या कर पानी में फोपाड़ी दी जाइला एक तमाम घटनार रहस्य खोल केवल भिसेरा रिपोर्ट पर पोस्टमार्टम रिपोर्ट स्टेट फॉरेंसिक लैब को जाइए भिसेरा रिपोर्ट फॉरेंसिक लैब अच्छी सेपटे लाइट डिटेक्शन टेस्ट सरी सबकि सरीगला कि वर्तमान सुधा घटनार स्पष्ट सूचना मिल पार नहीं मुख्य अभियुक्त किए सेपटे पर लोक जहाँ कहते अरुण मिश्र से अरुण मिश्र होती आम सीधा सड़क कहवाक चाहिए जहाँ सूचना आसूसी से अरुण मिश्र होती संजय दास वर्मा पूर्वतन पीए बोध हुए पीए पदवी को नहीं हत्याकांड हो पारे बोली चर्चा चलती तो वर्तमान सुधा क्राइमब्रांच अरुण मिश्र को कौन पर तदंत परिसरभुक्त करूना चित्तरंजन का बड़ बाप तो बारंबार क्राइमब्रांच को अवगत कराइंट जहाँ से प्रतिक्रिय कहते आम बारंबार क्राइमब्रांच को अवगत कराइचु अरुण मिश्र सहित चित्तर बारंबार झगड़ा होता तो ये सब अभियोग कलापर भी क्राइमब्रांच कौन पर अरुण मिश्र देह हाथ मारी पारना क्राइमब्रांच कौन पर अरुण मिश्र पचरा उचरा करपटे चित्तरंजन पल्लईर धर्मपत्नी अभियोग संजय दास वर्मा नाँ से प्रथम था संजय दास वर्मा को तो क्राइमब्रांच वर्तमान सुधा तदंत कर कि नहीं तो स्पष्ट होना और वर्तमान सूचना जहाँ पहुंचे संजय दास वर्मा क्राइमब्रांच जेरा करना तो समस्त को क्राइमब्रांच बयान रेकर्ड कर आलोक वर्तमान आशा करबा कि आउ सत सामना को आसीबो ना सत को ए माने बाटवरण कर सारिछन्ति देखो तो पारिपार्श्विक स्थिति चिन्मय जहाँ कहे और पर लोक जहाँ अभियोग रोचे पूरी विधायक जहाँ विस्फोरक बयान नौ कौटना कौटी बर्तमान तो तदंत प्रक्रिया बाटबड़ा हो जाए कि आम आशा रखा आटलिस्ट आशा रखा क्राइमब्रांच ठू बर्तमान सब दिग्वे तदंत कर राज्यवासी आगे स्पष्ट सूचना रखा दरकार क्लीयर कट ओपिनियन रखा दरकार बास्तव में योजना बोर्ड उपाध्यक्ष संजय दास वर्मा नाँ जो भाव में संगीन अभियोग धर्मपत्नी आनी केूर सत कि बड़ कथ हूँ जदि क्राइमब्रांच संजय दास वर्मा को चिन्मय जेरा न कर तदंत एकापाखिया सीधा सड़क राज्यवासी अभियोग करेंगे यह स्पष्ट कथ जदि क्राइमब्रांच संजय दास वर्मा को जेरा न करिबा धर्मपत्नी के प्रथम भयान अभियोग रे तबे तदंत एकपक्षीय बोली निश्चित भाव में कहीपर कि सब स्थित को नहीं क्राइमब्रांच तदंत कर आवश्यक रही जेहेतु एडीजी संजीव पंडा निजे घटनास्थल को आसते तदंत पूरा निरपेक्ष हो खास करी जो भली भाव में तदंत प्रक्रिया चली माने कहबा जे ऊर्धरे जातु क्राइमब्रांच जाऊ एवं लोकंकर जो विश्वास ताकू अतुट रखु कारण बारंबार क्राइमब्रांच एवं राज्य पुलिस उपरे साधारण जनता विश्वास हराउचंती सत सामना को आसुनाई आ खास करी जेउठी राजनैतिक संप्रुक्ति थाए आशा करबा जे क्राइमब्रांच कोनोसी राजनैतिक प्रेशर रो वशवर्ती न होई सत सामना को आणु एवं खूब शीघ्र दोषी पाखरे पहुँचो से जिते प्रभावशाली हूँ ना कहीं
आईन ठारु केही ऊर्ध्वरे नुहंती दोष कले सेमानंकु दंड मिलिबा उचित। बहुत बहुत धन्यवाद आलोक आपणकर तमाम सूचना पई कालचरण मध्य ब्रह्मगिरिरु आम प्रतिनिधि जोड़ीतिले। कालचरण बहुत बहुत धन्यवाद आलोचना पई। समस्त अच्छी वर्तमान रो मत डिबेट को एठ रखुछु। नमस्कार।